ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୁଃଖ ସାଜିଛି ବୈତରଣୀ ଓ କୁଞ୍ଚିଳା ନଦୀ। ନଦୀର ମଧ୍ୟସ୍ଥଳେ ରହିଛି ହସନାବାଦ ଓ ଅର୍ଜୁନପୁର ଦୁଇ ପଞ୍ଚାୟତର ବାରଟି ଗାଁ। ନଈରେ ବଢ଼ି ଆସିଲେ ସବୁଠୁ ଅଧିକ ପ୍ରଭାବିତ ହୁଅନ୍ତି ଏହି ଦୁଇ ପଞ୍ଚାୟତ ବାସିନ୍ଦା। ହେକ୍ଟର ହେକ୍ଟର ଚାଷଜମି ପ୍ରଭାବିତ ହେବା ସହ ବାସହରା ହୁଅନ୍ତି ଅନେକ ପରିବାର। ତେବେ ସମସ୍ୟା ଦିନେ କି ଦୁଇ ଦିନ ନୁହେଁ, ପ୍ରତିବର୍ଷ ବନ୍ୟା ଆସିଲେ ବୈତରଣୀ ଏବଂ କୁଞ୍ଚିଳା ଫୁଲି ଉଠେ ଆଉ ଉଦ୍ଭୃତ ଜଳ ଗାଁରେ ପଶେ। ତେବେ ସବୁଠୁ ବଡ଼ କଥା, ଏହାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଗୁହାରି କରି ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ସ୍ଥାୟୀ ପ୍ରତିକାର ଚାହୁଁଛୁ ଦୁଇ ନଦୀର ସୁଦୃଢ଼ ବନ୍ଧ ଏବଂ ଗୋଟେ ସୁଇସ୍ ଗେଟ୍ ହେଉ, ଯାହାଫଳରେ କି ସାମାନ୍ୟ ଟୁପେ ବର୍ଷା ହେଲେ ନଦୀର ପାଣି ଆସୁଛି, ପାଣି ଆସିଲା ଫଳରେ ଆମ ଘରଦ୍ୱାର ପଶିଯାଉଛି, ଯାହାଫଳରେ କି ଆମର ଚାଷ ଜମି ନଷ୍ଟ ହେଉଛି ଏବଂ ଚାଷ ଆମେ କରିପାରୁନୁ, ମାନେ ବାହ୍ୟ ଜଗତର ବିଚ୍ଛିନ୍ନ ରହିପାରୁଛୁ ସେ ଚତୁର୍ବର୍ଷା ସମୟରେ। ଆମେ ଚାହୁଁଛୁ ବନ୍ଧ ଚାହୁଁଛୁ, ଆମେ ତ ପାଣିରେ ରହୁଛୁ, ଗୋରୁ ଗାଈ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ, ସମସ୍ତେ ବି ହଇରାଣ ହେଉଛୁ। ଆମ ଗୋରୁ ଗାଈ ବି ଚଳିପାରୁନାହାନ୍ତି, ଆମ ଛୁଆପିଲା ବି ଚଳିପାରୁନାହାନ୍ତି, ଆମେ ବି ଚଳିପାରୁନୁ। ରାତିର ପାଣି ହେଲା କ'ଣ, ଘରେ ଯେତେବେଳେ ପାଣି ପଶିଯାଉଛି, ବାଡ଼ିର ପାଣି ପଶି, ଆମେ ବନ୍ଧ ଉପରେ ରହୁଛୁ, ପାଲ ଟାଙ୍ଗିକି ରହୁଛୁ। ଯେଉଁମାନେ ପାଲ ନ ଟାଙ୍ଗି ପାରୁଛନ୍ତି ତାଙ୍କର ସେଇ ରକମ ରହିଲେ ଆମ ଗାଁଟା ସୁରକ୍ଷିତ ରହୁ, ଆମେ ରାସ୍ତାଟା ସୁରକ୍ଷିତ ରହୁ, ଆମ ମଣିଷ ବି ସୁରକ୍ଷିତ ରହୁଛୁ ଆମେ ଚାହୁଁଛୁ। ଏ ଦିଆ ହେଉଛି ଭୋଟ ନେଇକି ପଳାଉଛନ୍ତି, ଏ ହଁ କରିଦେବୁ, ହଁ ବାବା କରିଦେବୁ, ହଁ ଆମେ କିଛି କରିଦେବୁ, କିଛି କରିପାରୁନାହାନ୍ତି। ଆମେ ବନ୍ୟା ଅଞ୍ଚଳ ଭାସୁଛୁ, 20-25 ହଜାର ଲୋକ, ମାନେ ଦୁଇଟା ପଞ୍ଚାୟତ ଲୋକ। କ'ଣ ସ୍ଥାୟୀ ପ୍ରତିକାର ଚାହୁଁଛୁ? ଭାଇ ଆମର ଚାହୁଁଛୁ କ'ଣ, ଘେରୁ ବନ୍ଧ ଟିକେ ହେଇଗଲେ, ସୁଇସ୍ ଘାଟ ହେନେ, ଆମ ଟିକେ ସିକ୍ୟୁଏସନ୍ ହେନେ, ଆମେ ଟିକେ ଚାଷ କରିପାରିମୁ, କି ଦାଗା ମାନେ କିଛି ତ କରିବନୁ ନା, ଆମେ କିଣି କେତେ ଖାଇବୁ, କିଣି ଚାଉଳ କିଲୋ 30 ଟଙ୍କା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଦୁଇ ନଦୀର ମିଶ୍ରଣ ସ୍ଥାନ ଗାନ୍ଧୀଘାଟ ଉପରେ ଏକ ଘେରିବନ୍ଧ ସହ ଗେଟ୍ କରାଗଲେ ବନ୍ୟାର ନିୟନ୍ତ୍ରଣ ହୋଇପାରିବ। ଏନେଇ ଆଜି ନୁହେଁ ବରଂ ଦୀର୍ଘ ଦିନ ହେବ ଦାବି କରାଯାଇ ଆସୁଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେବଳ ବନ୍ୟା ସମୟରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି କିଛି ନେତାମାନେ ବୁଲିବାକୁ ଆସି କିଛି ପ୍ରତିଶ୍ରୁତି ପୁଣି ଭୁଲି ଯାଆନ୍ତି। ବୈତରଣୀର ଲେଫ୍ଟ ପଟରେ ଯେଉଁ ବନ୍ଧ ହେଉଛି ତାକୁ ସୁଦୃଢ଼ୀକରଣ କରି ଯଦି ଘେରିବନ୍ଧ କରାଯିବ, ଗୋଟେ ସୁଇଚ୍ କରାଯିବ, ପାଣିଟା ସେ ଆଉ ଉପରକୁ ଠେଲିବ ନାହିଁ। କିନ୍ତୁ ଯେଉଁଠି ପାଣି ଠେଲୁଛି ସେଠି କିଛି ସରକାର କରୁନି କି ଆମ ଦାବି କିଛି ଶୁଣୁନି। ବହୁବାର ଆମେ ପ୍ରଶାସନକୁ, ସରକାରକୁ, MLAକୁ, MPକୁ ଅନୁରୋଧ କରିବା ସତ୍ତ୍ୱେ ସମସ୍ତେ ଆସୁଛନ୍ତି, କହୁଛନ୍ତି ହଁ ହେବ, ମାଷ୍ଟର ପ୍ଲାନ୍ ହେବ, ସବୁ କଥା ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରୁନାହାନ୍ତି, କେହି ଆମ କଥା ଶୁଣୁନାହାନ୍ତି। କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜନସାଧାରଣ ଆପତ୍ତି କରୁଛନ୍ତି ଏବଂ ପିଟିସନ୍ ଦେଉଛନ୍ତି, ବିକଳ୍ପ ନ ପାଇଲେ ଆମେ ଜନସ୍ୱାର୍ଥ ମାମଲା କରିବା ଜାଗାରେ ଭିନ୍ନ କଥା, କିନ୍ତୁ ବାରମ୍ବାର ସେମାନେ ଆସୁଛନ୍ତି, ସେମାନେ ଇଲେକ୍ସନ୍ ହେଉ ବନ୍ୟାରେ ହେଉ ଆସୁଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ଏ ଯାବତ ହେଇପାରିଲା ନାହିଁ। ଏଠି ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ ଯେ ବନ୍ୟା ଦେହରୁ ଆମ ପଞ୍ଚାୟତବାସୀଙ୍କୁ ରକ୍ଷା ପାଇବେ, ଆଉ ଚାଷ ବି ଉଜୁଡ଼ି ଯାଉଛି, କୌଣସି ପ୍ରକାର ଚାଷୀ ଧାନ ହେଉ, ବିରି ହେଉ, ମୁଗ ହେଉ, କିଛି କୌଣସି ଗୋଟେ କିଛି ଗୋଟେ ପାଇପାରନ୍ତି ନାହିଁ। ଓଡ଼ିଶା ସରକାରଙ୍କୁ ଦାବି କରୁଛୁ, 5G ସଚିବଙ୍କୁ ଦାବି କରୁଛୁ, ଲିଫ୍ଟ ଇରିଗେସନ୍ ମିନିଷ୍ଟର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ମିନିଷ୍ଟର ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଣାଉଛୁ ଯେ ଏଠି ଗୋଟେ ଆସୁ, ଗୋଟେ ସ୍ଥାୟୀ ପ୍ରତିକାର କରୁ, ଯେ ଆମ ପଞ୍ଚାୟତବାସୀଙ୍କର ଦୁଃଖ ଦୂର ହେବ। ବାରମ୍ବାର ଅଭିଯୋଗ ଦାବି ପରେ ମଧ୍ୟ ସୁଧୁରିନି, ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତର ବନ୍ୟା ସ୍ଥିତି କେବେ ପଡ଼ିବ ସରକାରଙ୍କ ନଜର ଏବଂ କେବେ ହେବ ସ୍ଥାୟୀ ସମାଧାନ, ଏବେ ତାକୁ ହିଁ ଅପେକ୍ଷା। ଭଦ୍ରକରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।